ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁଭାଷ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ ମୁଁ ବୁଝିପାରୁନାହିଁ, ଆମ ଓଡ଼ିଆମାନେ ଏମିତି ଭିଡ଼ିଓ କରିବାର କାରଣ କ'ଣ? ତ ମଝିରେ ଏମିତି ଗୋଟେ ଭିଡ଼ିଓ ବାହାରିଥିଲା, ଯେଉଁଥିପାଇଁ କି ମାନେ ବହୁତ କିଛି ଗଣ୍ଡଗୋଳ ହେଇଥିଲା। ପୁଣି ଆହୁରି ଗୋଟେ ଏମିତି ଗୋଟେ ଭିଡ଼ିଓ ବାହାରିଛି, ଆମ ଓଡ଼ିଆମାନଙ୍କୁ ନୀଚ ଦେଖାଯାଇଛି ସେ ଭିଡ଼ିଓରେ। ତ ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ସେ ଭିଡ଼ିଓଟାକୁ ରୋଷ୍ଟିଂ କରିଛି। ତ ଆପଣଙ୍କୁ ଯଦି ଭଲ ଲାଗୁଛନ୍ତି, ଆପଣ ଯଦି ମୋତେ ସପୋର୍ଟ କରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ କିଛି ମୋତେ ଜଣାନ୍ତୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ओडिशा भी गरीब, ओडिशा आदमी लोग भी गरीब। साला औकातलेस ओडिया। ଦେଖିଲା ପରେ ଆପଣମାନଙ୍କୁ କ'ଣ ଫିଲ୍ ହେଉଛି ମୁଁ କହିପାରିବିନି, କିନ୍ତୁ ଭିଡ଼ିଓଟି ଆଗକୁ ଦେଖନ୍ତୁ। ସେ ପିଲା ଯାହା କହିଲା, ତ ଏ କଥା ଶୁଣିଲା ପରେ ମୋତେ ତ ଯାହା ଲାଗୁଛି, ମୁଁ ଆଉ ଏ କଥା କହିପାରିବିନି। ତ ଆପଣଙ୍କୁ କେମିତି ଫିଲ୍ ହେଲା, ଆପଣ କମେଣ୍ଟରେ ମୋତେ ନିହାତି ଜଣାଇବେ। ଭିଡ଼ିଓଟି ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ସାର୍, କ'ଣ କହିଲେ ଓଡ଼ିଆ औकातलेस? କ'ଣ ଜାଣିଛନ୍ତି ଆପଣ ଓଡ଼ିଶା ବିଷୟରେ? ଭାରତର ଚାରି ଧାମ ଭିତରୁ ଗୋଟିଏ ଧାମ ହଉଛି ପୁରୀ ଜଗନ୍ନାଥ ଧାମ। ନାଇଁ, କିଛି ଜାଣିଥିଲେ ସେ କହିଥାନ୍ତା। ସାରା ବିଶ୍ୱ ଯାହାଙ୍କ ପାଦ ତଳେ ମୁଣ୍ଡ ନୁଆଏ। ଓଡ଼ିଶାର ଖୋର୍ଦ୍ଧା ପାଇକଙ୍କ ଭୟରେ ଗ୍ରୀକର ଆଲେକ୍ଜାଣ୍ଡର ବି ଓଡ଼ିଶା ଆସିବାକୁ ଭୟ କରିଥିଲେ। ଓଡ଼ିଶାର ରସଗୋଲାକୁ କିଏ ମୋର ବୋଲି କହି ଗର୍ବ କରୁଛି ତ ପୁଣି ଆଉ କିଏ କହୁଛି ଓଡ଼ିଶାର କବି ଜୟଦେବ ବି ଆମର ଆଉ ଗୀତ ଗୋବିନ୍ଦ ବି ଆମର। ଏମାନଙ୍କର ନୁହଁ, ଯେଉଁମାନେ ଆକ୍ଟିଂ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଏଇଭଳିଆ ଗୀତ ତିଆରି କରୁଛନ୍ତି, ଲେଖୁଛନ୍ତି, ସେଇମାନଙ୍କୁ ହିଁ ଦୋଷ ଦେବା କଥା। କାରଣ ଓଡ଼ିଶାକୁ ଏମିତି ଗୀତ ଆଣିଲେ ଓଡ଼ିଶାବାସୀମାନେ କ'ଣ ଜାଣିବେ? ନିଜ ନିଜ ଭିତରେ ମାଡ଼ଗୋଳ ହେବେ। ସିଏ କହିବ ମୁଁ ଓଡ଼ିଆ, ସିଏ କହିବ ଇଏ ଗରିବ, ଇଏ କହିବ ମୁଁ ଧନୀ, ଏମିତି ହିଁ ଚାଲିବ। ତ ପ୍ରଥମ କଥା ହେଉଛି, ଯେଉଁମାନେ ଏଇଭଳି ସବୁ ଗୀତ ଲେଖୁଛନ୍ତି, ସେଇମାନଙ୍କୁ ହିଁ ମାନେ ଥାନାରେ ଦେବା କଥା, ଏଭଳିଆ ଗୀତକୁ ବ୍ୟାନ୍ କରିବା କଥା। ଏମିତି ପ୍ରଥମେ ଗୀତ କ'ଣ ପାଇଁ ଲେଖାଗଲା? ତ ପ୍ଲିଜ୍, ଏଇ ଭିଡ଼ିଓଟାକୁ ମୁଁ ରୋଷ୍ଟିଂ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓରେ କିଛି କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣ ଜାଣିଛନ୍ତି, ଯୋଉ ହକି ଖେଳ ଏ ଦେଶର ଜାତୀୟ ଖେଳ, ତାର ମେନ୍ ସ୍ପନ୍ସରସିପ ବି ଏଇ ଓଡ଼ିଶା। ଏଠି ଚାଷୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଆନ୍ତି ଆଉ ଗରିବ ଲୋକମାନେ 5 ଟଙ୍କାରେ ପେଟ ପୂରେଇକି ଖାଆନ୍ତି। ଆମ ଓଡ଼ିଆରେ ଶୂନ ମାନେ ଜିରୋ। ସାରା ପୃଥିବୀକୁ ଓଡ଼ିଆ ମାନେ ହିଁ ଶିଖେଇଛନ୍ତି। ଭାରତର ପ୍ରଥମ ଶହୀଦ ଜୟ ରାଜଗୁରୁ, ସିଏ ବି ଜଣେ ଓଡ଼ିଆ ପାଇକ ଥିଲେ। ଦୂରବୀକ୍ଷଣ ଯନ୍ତ୍ର ନୁହଁ, ବାଉଁଶ ନଳି ଆଉ କେଇ ଖଣ୍ଡ କାଠି ସାହାଯ୍ୟରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରର ଗତିବିଧି ମାପିଥିଲେ। ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ସେ ବି ଜଣେ ଓଡ଼ିଆ ପୁଅ ଥିଲେ। ଏବେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ବି ଆମ ଓଡ଼ିଆ। ଇତିହାସ ସାକ୍ଷୀ ଅଛି, ଓଡ଼ିଆ ଦାନରେ ଖୁସି ପାଏ। ମୁଁ ୟାକୁ ଆପଣଙ୍କୁ ଦାନ ଦେଇଦେଲି, ଦିଅନ୍ତୁ। କିନ୍ତୁ ଗୋଟେ ଦୁଃଖ ରହିଗଲା। ଆପଣ ଯାହାକୁ ନେଲେ ନା, ସିଏ ନୂଆ ନୁହଁ, ସେକେଣ୍ଡ ହ୍ୟାଣ୍ଡ। ଯଦି ସେ ବୁଝିପାରିନଥିବେ, ତାହେଲେ ତାଙ୍କୁ ଟିକେ ହିନ୍ଦୀରେ ବୁଝେଇଦବ। ଆସୁଛି ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥ।